ନମସ୍କାର, ମୁଁ ଦୀପକ, ଆପଣମାନଙ୍କର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ବଡ଼ ସ୍ୱପ୍ନ, ଯେଉଁଟାକୁ ଡ୍ରିମ୍ ବିଗ୍ ବା ବିଗ୍ ଡ୍ରିମ୍। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ପ୍ରକାର ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ନିହାତି ଭାବରେ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ଆଜିର ଟପିକ୍ ହେଉଛି, ଆଜି ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ଏତେ ବଡ଼ ଦୁନିଆ ଭିତରେ ଆମେମାନେ ଏକୁଟିଆ କେମିତି ରହିବା, ଏକୁଟିଆ କେମିତି ଆମେ ଖୁସିରେ ରହିପାରିବା ଆଉ ନିଜେ ନିଜେ ଉପରେ କେବେ କେତେ ଡିପେଣ୍ଡେଣ୍ଟ ଆମେ ହେବା, ନିଜ ଉପରେ ସବୁବେଳେ ପାଇଁ ଆମେ ନିର୍ଭର ହେବା। ମଣିଷ କେବେ ଆଉ କେଉଁ ଦିନ ବୁଝିବ ଯେ ମଣିଷ ନିଜ ଉପରେ ତାର ଭରସା କିଛି ପାଉନାହିଁ, ନିଜେ ଏକୁଟିଆ ବଞ୍ଚିବା ଶିଖିପାରୁନି, ନିଜ ଉପରେ ତାର ଭରସା ବି ପାଉନି। ତେଣୁକରି ଆଜିର ଆମର ଏ ସୁନ୍ଦର ଟପିକଟି ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଏ ଚ୍ୟାନେଲର ଯଦି ନୂଆ କରି ଆସିଛନ୍ତି, ବହୁତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଖରେ ମୁଁ ଯେବେ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନିହାତି ଭାବରେ ଜଲ୍ଦି ପହଞ୍ଚିବ ଆଉ ଆପଣ ଦେଖିପାରିବେ ଆଉ ୟାର ମୋଟିଭେଟ୍ ହେଇପାରିବେ। ଏକୁଟିଆ ଆମେମାନେ କେମିତି ବଞ୍ଚିବା, ଏକୁଟିଆ କେମିତି ଆମେ ଖୁସି ହେବା? କାହିଁକିନା ଏ କଥା ସମସ୍ତଙ୍କୁ ଜଣାଅଛି, ଯେତେବେଳେ ଆମ ସହିତ କିଛି ଲୋକ କିଛି ଦିନ ଥାଆନ୍ତି, ଆମ ସହିତ ବସବାସ କରନ୍ତି, ଆମ ସହିତ ମିଶନ୍ତି, ସବୁ କିଛି କରନ୍ତି, ଆଉ ସେଇମାନେ ଏମିତି ଦିନ ଆସେ ସେମାନେ ଆମଠୁ ଦୂରେଇ ଯାଆନ୍ତି, ଯେଉଁଟାକି ଆମକୁ ଏତେ କଷ୍ଟ ଲାଗେ ଯେ ନିଜକୁ ନିଜେ ଆମେ ପଚାରନ୍ତି, ଆମେ ଏକୁଟିଆ କେବେ ରହିପାରିବାନି। ନିଜକୁ ବହୁତ କଷ୍ଟ ହେବ, କାହିଁକିନା ଆମର ସେ ଅଭ୍ୟାସରେ ପରିଣତ ହେଇଯାଇଛି ଯେ ସେ ଲୋକ ସହିତ ମିଶିବାର, ସେ ଲୋକ ସହିତ କଥା କହିବାର, ଏଭଳିଆ କିଛି ଜିନିଷ ଅଭ୍ୟାସ ଯେତେବେଳେ ପରିଣତ ହେଇଯାଏ, ସେତେବେଳେ ଆମକୁ ସେ ଲୋକ ଯେତେବେଳେ ଛାଡ଼ିଦିଏ, ସେତେବେଳେ ଆମେ ନିଜକୁ ଏମିତି ଫିଲ୍ ହୋଇଥାଏ କି ଆମେ ଏକୁଟିଆ କେହି ବଞ୍ଚିପାରିବାନି, ତା ବିନା ଆମେ ମରିଯିବା। ସେଟା ଯେକୌଣସି କଥା ହେଇଥାଉ, ନିଜର ଭଲ ପାଇବା ହେଇଥାଉ କି ନିଜର ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଇଥାଉ କି ସାଙ୍ଗସାଥି, ଦୁନିଆର ସବୁ କିଛି ଜିନିଷ ଯେଗୁଡ଼ିକ ଆମ ସହିତ ଯୋଡ଼ିକି ଥାଏ, ଯେତେବେଳେ ସେ ଜିନିଷଟା ଛାଡ଼ିଯାଏ, ଆମେ ନିଜକୁ ଭାବନ୍ତି ଆମେ ଏକୁଟିଆ କେବେ ରହିପାରିବାନି। ନାହିଁ, ଜୀବନରେ ନିଜେ ଏକା ଲଢ଼ିବା ପାଇଁ ଚେଷ୍ଟା କର। ସବୁବେଳେ ଚିନ୍ତା କର ଯେ ମୁଁ ଏକୁଟିଆ ସବୁ କିଛି କରିପାରିବି, ଏ ମୋ ଦ୍ୱାରା ହିଁ ସବୁ କାମ ହେଇପାରିବ। ଏଇ ଜିନିଷଟା ନିଜ ମାଇଣ୍ଡରେ ମୋଟିଭ୍ କରିବା ନିହାତି ଦରକାର। ଆଉ ଗୋଟେ କଥା ଜାଣି ପକେଇବେ, ଆପଣ ଯାହାକୁ ନିଜର ବୋଲି ଭାବୁଥିବେ, ସେଇ ମଣିଷ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ଦେଉଥିବ। ଏଇଟା ନିହାତି ଭାବରେ ଆପଣ ଅନୁଭବ କରିବେ। ଆମେ ଯାହାକୁ ଅଧିକ ଭଲ ପାଉଛନ୍ତି, ଯାହାକୁ ଅତି ନିଜର ବୋଲି ଭାବୁଛନ୍ତି, ଯାହାକୁ ଆମେ ଭରସା କରୁଛନ୍ତି, ସେଇ ଲୋକ ଆମକୁ ଏତେ କଷ୍ଟ ଦେଇଥାଏ ଯେ ନିଜେ ଆମେ ମନରୁ ଭାଙ୍ଗି ପଡ଼ନ୍ତି। ତେଣୁକରି ସବୁବେଳେ ପାଇଁ ଏଇ କଥାଟା ମାଇଣ୍ଡରେ ପୁରାଉ ଯେ ଆମେ କାହିଁକି ଏକୁଟିଆ କିଛି ନ କରିପାରିବା, କାହିଁକି ଆମେ ଏକୁଟିଆ ନ ବଞ୍ଚିପାରିବା, କାହିଁକି ଆମେ ଅନ୍ୟ ଜଣଙ୍କ ଭରସାରେ ରହିବା? ଯେଉଁ ମଣିଷ ଅନ୍ୟ କାହା ଭରସାରେ ବଞ୍ଚେ, ସେ କିଛି କରିପାରେନି। ସବୁଥିରେ ହିଁ ସେ ଭାଙ୍ଗି ପଡ଼ିଥାଏ, ସବୁଥିରେ ହିଁ କେଉଁ ଜିନିଷରେ ସେ ସକ୍ସେସ୍ କେବେ ହେଇନଥାଏ। ତେଣୁକରି ନିଜେ ଏକୁଟିଆ ବଞ୍ଚିବାର ଗୋଟେ ରାସ୍ତା ବାଛି ନିଅ। ଆରେ, ଏ ଦୁନିଆରେ ଯେଉଁ ପିଲାର ବାପା ମା ମାନେ ମରିଯାଉଛନ୍ତି, ସେମାନେ ସେ ପିଲା କ'ଣ ମରିଯାଉଛି? ସେ ବି ବଞ୍ଚୁଛି ନା ନାହିଁ? ତେଣୁକରି ଆମକୁ ନିଜ ମାଇଣ୍ଡକୁ ମୋଟିଭ୍ କରିବାର ଅଛି ଯେ ଆମେ ଏ ଜିନିଷ ଭାବିବାର ଅଛି, ଆମ ଦ୍ୱାରା ସବୁ କିଛି ହବ। ଆମେ କାହା ଦ୍ୱାରା ବଞ୍ଚି ନାହୁଁ କି କାହା ଦ୍ୱାରା ଆମେ କିଛି ଗୋଟେ ଜିନିଷ ଆଗକୁ କରିପାରିବା କି ନାହିଁ। ନିଜ ଉପରେ ସବୁବେଳେ ଡିପେଣ୍ଡେଣ୍ଟ ହୁଅ, ନିଜେ ନିର୍ଭର କରେ ଯେ ମୁଁ ସବୁ କିଛି କରିପାରିବି। ଏ ଦୁନିଆ ପରେ ହେଲେ ବି ମୋ ଭିତରେ ସେ ପାୱାର ଅଛି, ମୁଁ ସବୁଥିରେ ଜିତିପାରିବି, ସବୁ କାମ କରିପାରିବି। ଏ ପାୱାର ମୋ ଭିତରେ ଅଛି। ଗୋଟେ ଝିଅ ହଉ କି ପୁଅ, ସମସ୍ତ ଭିତରେ ଏ ପାୱାର ନିହାତି ରହିବା ଆବଶ୍ୟକ।